ଗେଣ୍ଡୁ ମତେ ଗୋଟେ ନୂଆ ପୋଷ୍ଟର କ'ଣ ମଣିଛି ନୂଆ ଫିଲ୍ମ ପଡ଼ିଛି ନା କ'ଣ? ಅಲ್ಲೇ ಓಲೆ ಎತ್ತ ಈಯತ್ತಲ್ಲ ಮುಬ್ಬಿ ಆ ಬೋಲ್ಯ ಪಾಯ್ತಿ ಗೊತ್ತಿ ಆ ಬುದ್ಧಿಲು ମୁଁ ଠିକ୍ ଅଛି ସ୍କୁଲ ଯିବେନି ଫିଲ୍ମ ଦେଖିବା। ಓಯ್ಲೆ ಅತ್ತು ಮತ್ತೆ ಬಾಲಿ ಬುಲ್ಲ ಕೊಲ ಎತ್ತಲೆ ಬಾಲಕ್ಯ ಬುದ್ಧಿ ଯେ ତୁ ଭାଲେଣ୍ଟାଇନ୍ ଡେ କେହି କ'ଣ ଆସିବେନି ଆଜି ଲୁଚିକି ଫିଲ୍ମ ଦେଖିବା ବଢ଼ି ମଜା ଉପରେ। ಓ ತೀ ಕತ್ತಿ ମାଳତୀ କୁଆଡ଼େ ଗଲ ବା? କ'ଣ କରୁଛ ଘର ଭିତରେ? ଟିକେ ବାହାରକୁ ଆସ। ଆରେ କାହିଁ ଏମିତି ଡାକୁଛ? ଆରେ ତମେ ପା କହୁଥିଲ କୁଆଡ଼େ ବୁଲିବାକୁ ଯିବା, ସେଇଥିପାଇଁ ଆଜି ଭାଲେଣ୍ଟାଇନ୍ ଡେରେ ଦୁଇଟା ଟିକେଟ୍ ଆଣିଛି। ନୂଆ ସିନେମାଟେ ପଡ଼ିଛି ଆଉ ଦୁଇ ଜଣଙ୍କ ଯିବା। ନୋଟେ ତ ନାହିଁ ଘରେ, ଦୁଇ ଜଣଙ୍କ ଫିଲ୍ମ ଦେଖିକି ଆସିବା। ଆଉ भाई ये रात खलील के जहाज वापस जा रहे हैं क्या साहब? बारात तो लौट गई। ଗେଣ୍ଡୁ ପଇସା ଆଣିଲୁ କ'ଣ ବସିଛୁ କ'ଣ ଯାଉନୁ କ'ଣ ଖାଇବା ପାଇଁ ଆଣିବୁ କେମିତି ଚୁପଚାପ ବସି ಬೆಲ್ಲಿ ಬೆಲ್ಲಿ ತೊಲಿ ತಂಗ ಆ ಮೂಕು ಇತ್ಕುಲು ಆತಿಲ್ಲ ಆ ಮೂಕಲ ದಾಲಿತಿ ಅದಿ ಫಿಲಿಮ್ ದೇಖ್ಯ ಬಲ್ಲಿ ଦାଉଲୁ ତୁ ଲଲେ କଲ ଆଲିବୁ ମୁଁ ବି ପଇସା ଆଣିନି। ଓଇଲେ ଲତିଆ ଦେଖେ ତୁ ପାକଲିକେ ବତିତି ପାଟି କରୁନା ବାପା କ'ଣ ହାତରେ ଧରିଛନ୍ତି ସେଇଥିରୁ ଖାଇଦେବା ବୁଝିଲୁ। ଚୁପକିନା ବସ ମୁଁ ଆଣୁଛି। ଏ ମାଳତୀ ଏମିତି ଚୁପଚାପ କ'ଣ ବସିଛ? ଆଉ ପପକର୍ଣ୍ଣ ଖାଉନ? ଏମିତି ଖାଲି ଫିଲ୍ମ ଦେଖୁଥିବ ନା ପପକର୍ଣ୍ଣ କିଛି ଖାଇବ? କ'ଣ ଖାଇବ ଯଦି କୁହ, ମୁଁ ଆଉ ଆଣିବି, ବୁଝିଲ। ବାବୁଙ୍କର ଭାଲେଣ୍ଟାଇନ୍ ଡେରେ ଆଜି ପ୍ରେମ ଉଛୁଳି ପଡ଼ିଛି। ଆରେ ପୁଅ କେମିତି ଡ୍ୟାନ୍ସ କ'ଣ କରୁଛୁ? ଚୁପକିନା ବସିକି ଫିଲ୍ମ ଦେଖୁନ, ବୁଝିଲ ମାଳତୀ। ପିଲା ଗୁଡ଼ାକ ଆଉ ମଣିଷ ବଡ଼ ସମ୍ମାନ ନାହାନ୍ତି, ଦେଖୁନ କେମିତି ବଡ଼ ସମ୍ମାନ ନାଚୁଛନ୍ତି। କ'ଣ କରିବ କହିଲ ଦେଖି? କିନ୍ତୁ ଫିଲ୍ମଟି ପୁରା ମସ୍ତ ହେଇଛି। କିରେ ସ୍କୁଲ ଯାଇନୁ କିରେ? ଏଠି କ'ଣ କରୁଛୁ? ରହିଥା, ତ ପିଠି ଏବେ ଫଟଉଛି। ସ୍କୁଲ ନ ଯାଇକି ଏଠି ଫିଲ୍ମ ଦେଖି ଆସିଛୁ? ବାପା ଗେଣ୍ଡୁ ପୁରା କହିଲା ଆଜି ସ୍କୁଲ ଛୁଟି ସେଇଥିପାଇଁ ଫିଲ୍ମ ଦେଖିବାକୁ ପଳେଇ ଆସିଲୁ। ଆଉ ଓଇଲେ ମୁଁ କେତେବେଳେ କହିଲି ଲିଦ ଡାକିକି ବତେ କହୁତୁ ତତେଲେ କଥାବାର୍ତ୍ତା ଠିକ୍ ଲାଗୁ ବାଲକିଆ ବୁଦ୍ଧି ତୁ କଲିବୁ ବାଲ ଖାଇବିବୁ ଲଇ ରହିଥା, ମୋ ବାଡ଼ି କୋଉଠି ଗଲା? ତ ପିଠିକି ମୋ ହାତ ଆଜି ପିଠି ଏବେ ଫଟଉଛି। ସରି ସରି ବାପା ଦିନେ ଫିଲ୍ମ ଦେଖି ଆସିବୁ? ଫିଲ୍ମ ଦେଖିବା